ରାସନ ପାଇଁ ବାରମ୍ବାର ଗୁହାରି କରିବା ପରେ ବି ଶୁଣୁ ନଥିଲେ ସ୍ଥାନୀୟ ସରପଞ୍ଚ କି ୱାର୍ଡ ମେମ୍ବର। ଖବର ପ୍ରସାରଣ ପରେ ରାସନ କାର୍ଡରେ ଯୋଡ଼ି ହେଲା ପରିବାରର ଆଉ ତିନି ସଦସ୍ୟଙ୍କ ନାମ। ମିଡିଆ ସଦସ୍ୟ ଓ ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ କଲେ ପରିବାର ଲୋକେ। ତେବେ କିଛିଦିନ ତଳେ ଆମେ ପ୍ରେମା ସିଂଙ୍କ ଭତ୍ତା ଓ ପରିବାର ସଦସ୍ୟଙ୍କ ରାସନ ସାମଗ୍ରୀରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ବିଷୟ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲେ ବାରଙ୍କ ବ୍ଲକ ଦାୟିତ୍ୱରେ ଥିବା ଯୋଗାଣ ଅଧିକାରୀ। ଯୋଗାଣ ଅଧିକାରୀ କାର୍ଯ୍ୟାଳୟର ସମସ୍ତ ଔପଚାରିକ କାର୍ଯ୍ୟ କରିସାରିବା ପରେ ଏହି ମାସରୁ ରାସନ କାର୍ଡରେ ଯୋଡ଼ି ହେଲେ ପ୍ରେମା ସିଂଙ୍କ ପରିବାର ସମସ୍ତ ସଦସ୍ୟ। ପ୍ରେମା ସିଂଙ୍କ ପରିବାର ଲୋକଙ୍କ ଲୁହ ଛଳଛଳ ଆଖିରେ ମିଡିଆ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ ଦେଇ ହାତ ଯୋଡ଼ି ଆଶୀର୍ବାଦ ଦେଲେ ଏବଂ ତାଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଥିଲା। ତେବେ ଏନେଇ ପ୍ରେମା ସିଂ ଏବଂ ତାଙ୍କ ପରିବାରର ସଦସ୍ୟ କ'ଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ। କଣ କହିବେ, ଆଜି ଆପଣଙ୍କର ଭତ୍ତା ମିଳିଲାଣି ଆପଣଙ୍କୁ? ମିଳିଲା ନାଇଁ ଏବେ ପର୍ଯ୍ୟନ୍ତ, ମିଳିନି ବର୍ଷା। ମୋ ପିଲାମାନଙ୍କର ଚାଉଳ ମିଳିଲା, ଭତ୍ତା ମିଳିନି। ଏଟା ମିଳିନାହିଁ, ସେ ଆସିକି ଆମର ପ୍ରଚାର ହେଲା ପରେ ସେ ଆସିକି କାଗଜ ପତ୍ର ନେଇଥିଲେ, କାଗଜ ନେଇଥିଲେ, ଏପର୍ଯ୍ୟନ୍ତ ଭତ୍ତା କରିନାହାନ୍ତି। ଚାଉଳ, ରାସନ ଚାଉଳ ମିଳିଗଲା ପିଲାମାନଙ୍କୁ? ଆପଣ ଖୁସି ଅଛନ୍ତି? ଖୁସି ଅଛି, ଚାଉଳ ମୁଠେ ମିଳିଲା ଯେ ଖୁସି ଅଛନ୍ତି। ଖୁସି ଅଛି, ଲେକିନ୍ ମୋର ଭତ୍ତା ମିଳିନି। ଭତ୍ତା ପାଇଁ କ'ଣ କହିବେ, ଆଉ ଥରେ କ'ଣ କହିବେ, ଆମ ଆମ ଜରିଆରେ କ'ଣ କହିବେ, ଯେ ଭତ୍ତା ପାଇଁ କ'ଣ ସରକାରଙ୍କୁ କହିବେ, ନିବେଦନ କରିବେ? ମୁଁ କ'ଣ କହିବି ମୋ ବାବୁ, ମୁଁ ତ କିଛି ଜାଣେ ନାହିଁ, ମୋର ଛୁଆମାନଙ୍କ ଲାଗି ମୁଁ ଜାଣିଛି। ମୋତେ ଭତ୍ତା କାହିଁକି ଦେଉନାହାନ୍ତି? ମୋର ତ ଲେଖାପଢ଼ି କରି ନେଇକରି ଯାଇଥିଲେ, ଭତ୍ତା କାହିଁକି ଦେଉନାହାନ୍ତି? ଏପର୍ଯ୍ୟନ୍ତ ଭତ୍ତା ଦେଇନାହାନ୍ତି? ନାଇଁ। ରାସନ କାର୍ଡ ବିଷୟରେ ତ ନିଶ୍ଚିନ୍ତ କହିବୁ, ଆମେ ବିଗତ 8-10 ବର୍ଷ ହେଲା ଏଠି ଆସିକି ରହିଲାଣୁ। ସରପଞ୍ଚଙ୍କଠୁ କଲେକ୍ଟର ପର୍ଯ୍ୟନ୍ତ, ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଗୁହାରି କରିଛୁ ରାସନ କାର୍ଡ ପାଇଁ, କିନ୍ତୁ ଆମ ଦୁଃଖ କେହି ଶୁଣିନାହାନ୍ତି। ମିଡ଼ିଆ ଭାଇମାନେ ଆସିବାରୁ ଆମ ଦୁଃଖ ଶୁଣିଛନ୍ତି, ଆମକୁ ଚାଉଳ ଗଣ୍ଡେ ମିଳିଛି। ଏବେ ଚାଉଳ ପାଉଛନ୍ତି? ଆଜ୍ଞା, ଏଇ ମାସରୁ ଆମେ ଚାଉଳ ମିଳିଲା। ଆମେ ୱାର୍ଡ ମେମ୍ବରକୁ କହିଛୁ, ସରପଞ୍ଚକୁ କହିଛୁ, କଲେକ୍ଟର ଅଫିସ୍ ଯାଇଛୁ, ସବୁଠିକି ଆମେ ଖବର ଦେଇଛୁ, କିନ୍ତୁ ଆମର କୌଣସି ଦୁଃଖ କେହି ଶୁଣିନାହାନ୍ତି। ଅସୁବିଧା ତ ଆମେ କହିପାରିବୁନୁ, କିନ୍ତୁ ଆମେ ତାଙ୍କ ଦ୍ୱାରସ୍ଥ ହେଇଛୁ ହେଲା ପରେ ବି କୌଣସି କାରଣରୁ ସେମାନେ ଆମ କଥା ଶୁଣିନାହାନ୍ତି। ଆମର ରାସନ ମିଡ଼ିଆ ଭାଇମାନେ ଆସିବାରୁ ଆମେ ତାଙ୍କୁ ଦୁଃଖ ଜଣାଇଥିଲୁ, ଆମ ଦୁଃଖ ଜାଣିଲା ପରେ ସେମାନେ ତାଙ୍କ କାମ କାର୍ଯ୍ୟ କରିକିରି ଆମକୁ ଚାଉଳ ଗଣ୍ଡେ ଦେଇଛନ୍ତି। ଆଉ କେବଳ ଆମେ କେବଳ ଚାଉଳ ପାଇଛୁ ତାଙ୍କମାନଙ୍କ ପାଇଁ, ମିଡ଼ିଆ ସାର୍ମାନଙ୍କ ପାଇଁ ଆମେ ହିଁ ଚାଉଳ ପାଇଛୁ। ଶୁଣିଲେ ତ, ଦୀର୍ଘ 8 ବର୍ଷ ପରେ ପ୍ରେମା ସିଂଙ୍କ ପରିବାରର ସଦସ୍ୟଙ୍କ ନାଁ ରାସନ କାର୍ଡରେ ଯୋଡ଼ି ହେବା ପରେ ପୁରା ପରିବାର କିପରି ଖୁସି ଅଛନ୍ତି। ଏବେ କେବଳ ଭତ୍ତାକୁ ହିଁ ପ୍ରେମାଙ୍କ ଅପେକ୍ଷା। କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।